ଭାଷାର କଥା ଯଦି କୁହାଯାଏ ତାହେଲେ ପ୍ରତ୍ୟେକ କିଛି କିଛି ଜାଗାରେ ଭାଷା ଅଲଗା ଅଲଗା ହେଇଯାଏ। ସେଇଠୁ ଆରମ୍ଭ କରିବା କଥା। ଯଥା ଭୁବନେଶ୍ୱର ଆମର ଗୋଲାମ ନଗରୀ, କଣ କହନ୍ତି ସେଟାକୁ, ରାଜଧାନୀ, ସିଏ ତ ଆଉ ଓଡ଼ିଶା ହେଇକି ନାହିଁ, ସେଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଜାଗା ହେଇଲାଣି। ଆପଣ ଦେଖୁଥିବେ ଜାଗା ମାନଙ୍କର ନା ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ବିହାର ଅଧିକା ହେଇଗଲାଣି, ଓଡ଼ିଶା କମି ଯାଇଛି ସେଠି। ତେଣୁ ସେଠି ଗୋଟେ ନିର୍ଦ୍ଦିଷ୍ଟ ଭାଷା କିଛି ନାହିଁ। ଆପଣ ଯଦି ଜଟଣୀ ଆଡ଼କୁ ଚାଲିଯିବେ, ଆମେ ଯେମିତି ଖାଉଛନ୍ତି, ଯାଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ସେଠି ସେମିତି ହୁଏ ନାହିଁ। ଜଟଣୀ ଲୋକ ଥିଲେ ଖାଉସୁନ୍ତି, ଯାଉସୁନ୍ତି, ଆଉସୁନ୍ତି, ଆରେ ବୋଉ ନା ବୋଉ ଗଲେଇ, ତ ସିଏ ଗୋଟେ ପ୍ରକାରର ଭାଷା। ଆପଣ ବୋଲଗଡ଼ ବେଗୁନିଆ, ମୁଁ ଚୁମ୍ବକରେ ଡେଇଁ ଡେଇଁକି ଯିବି, ବୋଲଗଡ଼ ବେଗୁନିଆ ଆଡ଼କୁ ଚାଲିଯିବେ, ଯାଇଥିଲୁ ସେ ବୈଜୟନ୍ତ ପଣ୍ଡା କଟି ବାଜିକି ଆସିବୁ, ସିଏ ବାଜିକି ଆସନ୍ତି, ମାନେ ଜଷ୍ଟ ଟଚ୍ ହିମ୍, ଯୋଉ ଆମେ କହୁ ଯେମିତି ଟିକେ ଟଚ୍ କରିକି ଆସିବୁ, ସେ ସବୁ ବାଜିକି ଆସନ୍ତି ସେଠି। ଆପଣ ଯଦି ଆଜ୍ଞା ପୁରୀ ଚାଲିଯିବେ, ଆହା ଜଗନ୍ନାଥ ମଙ୍ଗଳ କର, ସିଏ ଯୋଉ ଭାଷା ଆଜ୍ଞା, ସେ ଭାଷାର ତୁଳନା ନାହିଁ। ଭାଇନା ଭଲ, ସେ ନର୍ମାଲ କଥାଟା ଏମିତି ସାମ୍ନା ସାମ୍ନି, ମାନେ ଇଣ୍ଟୋନେସନ ଯୋଉଟା ଆମ ପାଠ ପଢା ହଉଥିଲା ଆକ୍ଟିଂରେ, ସିଏ ପଳେଇଥିବ ବାହାରିକି ଆପଣଙ୍କ ପାଖରୁ, ଏତିକି ଜାଗାରେ ଛିଡ଼ା ହେଇଥାଏ, ହయ్ୟା କି ଭଲ, ଏ ଜଗା ପାଖେ ଗୋଟେ ଜୋକ୍ କହୁନା। ସେ କାହିଁକି ସେମିତି ହୁଏ କଥାଟି ତାହା କେହି ବୁଝିପାରିବେନି, କାହାକୁ ବୁଝେଇ ପାରିବେନି। ନନା ତାର ଭାଙ୍ଗ ଖାଇ ଦେଇଛି, ଶୁଆର ପିଲା ଭାଙ୍ଗ ଖାଇ ଦେଇଛି। ଶୁଆର 15 ମିନିଟ୍ ହେଲା ଗୋଟାଏ ଜାଗା ପୋଛୁଛି ଯେ ପୋଛୁଛି, ସିଏ ଆଉ ଉଠୁନାହିଁ ସେଠି, ଭାଙ୍ଗର ପ୍ରଭାବ। ନନା ଆସିଲେ କହିଲେ ମନି କଣ ଭାରି ଚିକି ଚିକି କଣ ହେଇଛି? ସେ କହିଲେ ନନା ଯାଇନ କି? ନା କଣ ହେଲା? ନା ନନା କାଲି ପା ରାଷ୍ଟ୍ରପତି ଆସିବେ। ନନା କହିଲେ ରାଷ୍ଟ୍ରପତିଟା କୋଉ ଗଭର୍ଣ୍ଣର କି? ସେ ବି ସତ କଥା ଆଜ୍ଞା, ରାଷ୍ଟ୍ରପତି କୋଉ ଗଭର୍ଣ୍ଣର? ଆପଣ ଯଦି ପଳେଇ ଯିବେ ବ୍ରହ୍ମପୁର ଆଡ଼କୁ, ସେ ବିଶେଷ୍ୟ ବିଶେଷଣ କୌଣସି ସଭ୍ୟ ସମାଜ ଆଗରେ ଲଗେଇକି କହିଲା ଭଳିଆ ସାହସ ଦୁଃସାହସ ମୋର ନାହିଁ। କଣ ଭାଇ ତାଙ୍କେ କଟକିଆ ଯାକ ସିନେମା କରି କରୁନା କରି ଭାକୁଡ଼ା ପିଲା, ମୁଁ ମିଶା ଅଜା କରିବି ନା 20ଟେ ବାନ୍ଧେ। ସେ 20,000 ଦେଲେ ହିରୋଇନଠୁ ଜାବଡା ଖାଇବ, ଏଇଟା ହଉଛି ତାର ରୋଲ। ସେଠିକା ଭାଷାରେ ଗୋଟେ ଜାଣିବା ନାଇଁ କିରେ କୁନା ତ୍ରିପାଠୀ ତାଙ୍କେ କେତେ ସିନେମା କରିବାର, ତୁ କିଅଣ ତୁ ହଲିଉଡ ରେ। ତ ସେ ଭାଷାର ମହତ ଅଲଗା ଆଜ୍ଞା। ସେ ଟିକେ ଆଉ ମା ଛୁଆକୁ ଆପଣ ଦେଖିବେ ସେମିତି ହବାର ନାହିଁ ରେ ବାପା, ରାଉଡି ହବାର ନାହିଁ। ଆଚ୍ଛା ରାଉଡିଟା ଗୋଟେ ହଉଛି ଭାରି ଭଲ କଥା ସେଠି। ଆପଣ ଯଦି ଚାଲିଯିବେ ଟପି ଟପିକିରି ୱେଷ୍ଟର୍ଣ୍ଣ ଓଡ଼ିଶା ଚାଲିଯିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ଭାଷାର ତୁଳନା ଆଜ୍ଞା ଭାରି ମିଠା ଭାଷା। ଇଏ ମରି ନାଇଁ ଯିବ କାଁ ଏଇଟା 20 ବର୍ଷ କରୁଛନି ଓଟିଭି ବାଲେ ଯେ ହେଟା ଯାଇକିରି ତମେ ଦିଲ୍ଲୀରୁ କରି ମରବ କାଁ ହେନ୍ତା କରସନ୍। ଆମେ ଇନୁ କରିଥିଲେ ନା ଦେଖିତି ତୁ, ସେ କହିଲା ହେବ ତୁ ହେଟା ଟିଭିରୁ ନା ଦେଖୁ କାଁ। ତ ସେ ଭାଷାର ମହକ ଅଲଗା। ସମ୍ବଲପୁରୀ ଭାଷାରେ କେତେ ଗୁଡ଼ାଏ କଥା ଅଛି ଆପଣ ଦେଖନ୍ତୁ, ଭାଷା ବି ସେଠି ଚେଞ୍ଜ ହୁଏ। ସମ୍ବଲପୁରରେ ଯୋଉ ଭାଷା ସୁନ୍ଦରଗଡ଼ରେ ସେ ଭାଷା ହବନି। ସମ୍ବଲପୁରରେ ନାଇଁ ଯା କାଁ ହୋ ଯାଇଥିଲି ଯେ ନାଇଁ କରିପାରିଲି। ସୁନ୍ଦରଗଡ଼ରେ ଟିକେ ଭାଷା ବଦଳିବ, ନି ଖାଇକିରି ଆସବାର ତୁଇ ସବୁବେଳେ କେନ୍ତା ହେନ୍ତା କରୁଛୁ, ମୁଇଁ ନି ଯାଇପାରେ ହୋ। ଯୋଉଗୁଡ଼ାକ ଲଲାବିସ୍ ବି ଅଛି, ଯୋଉଗୁଡ଼ାକ ଆପଣମାନେ ଦେଖିବେ ଯୋଉ ଛୁଆଙ୍କୁ ଗାଇକି ଶୁଣାନ୍ତି ନାନାବାୟା ଗୀତ, ସେ କଥାର ବି ମଧୁରତା ଭିନ୍ନ ଆଜ୍ଞା ୱେଷ୍ଟର୍ଣ୍ଣ ଓଡ଼ିଶାରେ। ସେରକେଟି କଲା ମଙ୍ଗଳବାର, ଦେବତାକେ ଦେଲା ରକଦାର, ଗୁଡିଆ ବହଲା ସୁନଗୋଲତି, ମାରିଦେଲା ଯେନ୍ ଝାପଡ଼ ଗୁଟି, ଅଧଘଡ଼ିକେ ପାଇଲି ଚେତା, ମରି ଯାଇଥିଲେ କେନ୍ତା ହେତା। ସେ କଥା ମଧୁର ଆଜ୍ଞା। ଇଞ୍ଚିଡ଼ି ମିଞ୍ଚିଡ଼ି ଧୋପ ଚିଡ଼ ଚିଡ଼ ଖଇରି କାଟ, ବାଘର ନାଟ, ଇଟା ମିଟା ଝୋଲ, ହାଡ଼ ଫୁଟେ ଫୁଟେ ମାଉଁସ ଫୁଟେ, ଇ ଆଙ୍କିଟା ମୋର। ଭାଷାକୁ ଦେଖନ୍ତୁ କେତେ ମଧୁରତା ଅଛି। ସେଠୁ ଆପଣ ଛାଡ଼ିକି ଚାଲିଯିବେ ଯଦି ଆପଣ ଧରି ନିଅନ୍ତୁ ଏପଟେ କେଉଁଝର କରଞ୍ଜିଆ ଗୋଟେ ବାଥୁଡ଼ି ସମ୍ପ୍ରଦାୟ ଅଛନ୍ତି, ବିକିବାକୁ ଆସନ୍ତି ମହୁ। ସେ ଯାହା ବୁଝିଥିବ ଆଜ୍ଞା ସେଇଆ, ବଡ଼ ବୋତଲ ଛୋଟ ବୋତଲ ହିସାବ ବୁଝିଛି ସେ, ଆଉ କିଲୋ ଅଧ କିଲୋ ସେ କିଛି ବୁଝୁନଥିଲା। ଆମ ଛୋଟବେଳେ ଆସୁଥିଲେ, ଆମେ ସବୁ ମାର୍କ କରିଛୁ, ତାକୁ ଦେଖିଛୁ। ସେଟା କେତେ ହେତା 20 ଟଙ୍କା। ଆଚ୍ଛା ଛୋଟ ବୋତଲଟା 20 ଟଙ୍କା, ବଡ଼ ବୋତଲଟା କାହିଁକି 10 ଟଙ୍କା ହବ ଆପଣ ତାକୁ ପଚାରି ପାରିବେନି, ସେ ବୁଝିଛି। ସେ ଗୋଟେ ଲିରିକାଲ କଥା ଆଜ୍ଞା, ଆପଣ ହଠାତ୍ ବୁଝି ନ ପାରୁନ। ତା କଥା କହିଥିଲି ତୁଇ ଗୁଟକି ଗୁଟକି ଯାଇଥିଲୁ ତୁଇ କେତେ କେତେ ଚାଲ ଦେଖୁ ତା ତ ଗୀତ ଗାଉଛି, ଗପ କହୁଛି, କଣ କହୁଛି, ବୁଝିବାଟା ବଡ଼ ଡିଫିକଲ୍ଟ ହୁଏ ବେଳେ ବେଳେ। ଆପଣ ଯଦି ପଳେଇ ଆସିବେ ବାରିପଦା, ବାରିପଦା ଗୋଟେ ସଂସ୍କୃତି ସମ୍ପନ୍ନ ଜାଗା, ଏବଂ ସେ ହଠାତ୍ କିନା ଡୁଙ୍ଗା କେନେ ଜଳେ, ହଠାତ୍ କିଛି କଥା ବୁଝି ନ ହେଇପାରେ। ବେ ଚିରୁଣ୍ଡା ଦେଥି ମତାଟା ଖାଙ୍କିମି, ବୁଝିଲେ, ପାନିଆଟା ଦେ ମୁଣ୍ଡଟା କୁଣ୍ଡେଇବି। ଯେ ବାରିପଦା ଲୋକ ହେଇଥିବ କଣଟା ବୁଝିବ ଆଜ୍ଞା, ଛତୁରା ମତେ ବୁଝେଇଲେ। ଆପଣ ବାଲେଶ୍ୱରରେ ବି ମଧ୍ୟ ଭାଷା ଟିକେ ଭିନ୍ନ ହବ। ୟାଙ୍କର କେନେ କହନ୍ତି, ଇଏ କିସ କୁହନ୍ତି, କିନ୍ତୁ ଭାଷା ବେ ବାପା ବେ 10 ପଇସା ଦେନି, ବେ କିସ କରିବୁ, ନଡୁଆ ଖାଇତେ ଯିମି। ସେ ଖାଇତେ ଯାଇତେଟା ଯୋଉଟା ବେଙ୍ଗଲ ପ୍ରଭାବ ଅଛି, ସେ ସେ ଜାଗାର ଭାଷା ସେମିତି। ତେଣୁ ସେ ବେଙ୍ଗଲ ପ୍ରଭାବ ଖାଁ ପୁର୍ଣ୍ଣିମି ଜାଣିଛୁ ନା ବେ କିସ ଛୁଆ, ସେ କଥା ମହତ୍ଵ ଅଲଗା। ଆପଣ ଏଇଟା ଆସିଯିବ ଜିମି ଖାଇମି ଇଏ ପାଖାପାଖି ଆପଣଙ୍କର ଯାଜପୁର ପର୍ଯ୍ୟନ୍ତ ପଳେଇ ଆସିବ। ତାଳଚେର, ଢେଙ୍କାନାଳ, ମୋ ଭାଇ ଧର୍ମେନ୍ଦ୍ର ଭାଇ ଏରିଆ, ସିଏ ଭାଇ ବଡ ମାନେ ମସ୍ତ। ସିଏ ଇଂରାଜୀ ମଧ୍ୟ କହିବେ ଅତି ବେ ହୁୟାର ଗୁଇଙ୍ଗି ନା ହାରା ମୁଇଁ ସିନେମା ଗୁଇଙ୍ଗି ତୁଇ କିରା ପାଇଁ ପଛରୁ ଡାକୁ କହିଲା କିରା ଛବି ଖେଳୁଛି ହରା ଜୁସ ଜୋସ ଦେଖି ଗେଇଛି ନିକା ସାରୁକା ହରା ଜୁଡ ମାରିକି ଗୁଡ ଭାଙ୍ଗୁଛି ବେ ହରା ଗୁଟେ ମାରିବି ନୁଟେ ପାଣି ପିଇବୁ ତୁ କିରା ଭାବୁ ମତେ। ଭାଷାର ମହକ ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ବଢିଆ ଆମ ଭାଷା, କେତେ ଭିନ୍ନ। ଏବଂ ଆପଣ ସେଠୁ ଯଦି ପାର ପାଇକି ଚାଲି ଆସିବେ Cuttack, Cuttack is truly a cosmopolitan city. ଓହ କାହିଁ କହୁଛନ୍ତି, ଏଇବେ ତୋ ବାବା କୁଆଡେ ଆମେରିକା ଯାଇଥିଲା, କିଛି କଥା ନାହିଁ, ଏଇଠୁ କଥା ଆରମ୍ଭ ହବ। କିଏ କହିଛି ମୋ ବାପା ଆମେରିକା ଯାଇଥିଲେ? ତୋ ବାବା ଆମେରିକା ଯାଇଥିଲା ସତ, ଆଖି ଛୁଇଁଲୁ, ଧବଳେଶ୍ୱର ରାଣ ପକେଇଲୁ, ଭାଇ ଯାଇଥିଲେ ତ କେମିତି ଗଲା, ଚାଲିଗଲା ଏଠୁ ଆମେରିକା ବାଟ ଅଛି। ଏଇବେ ର ର ର କହ କମନି କହ। ନାଇଁ ବାପା ଯାଇଥିଲେ, ଉଡ଼ିକି ଯାଇଥିଲେ, ତୋ ବାବା ଚଢେଇ ଉଡ଼ିକି ଯାଇଥିଲା। ନାଇଁ ଭାଇ ପ୍ଲେନରେ ଯାଇଥିଲେ। କଣ ଦେଖେ ତୋ ବାବା ସେଠି କଣ ଦେଖିଲେ କହିଲୁ, କହିଲୁ ମେତେ ଛୁଇଁ କହିଲୁ, ମେତେ ରାଣ କହିଲୁ। ନାଇଁ ସିଏ ଦେଖିଲେ ଲୋକ ଅଛନ୍ତି, ଲୋକ ଆମ ଭଳିଆ ଲୋକ ତୋ ବାବା ଦେଖିଛୁ, ଦୁନିଆ ପଡ଼ିଯିବ। କଣ ଦେଖିଲୁ? ନା ଲୋକ ଗୋରା ଗୋରା ଫେୟାରରେ ନଦୀ ନଗଉଥିବେ। ଆଉ ସେ କହିବ ମୋ ବାପା ମୋ ବୁନିଆଦରେ କୁଆଡେ ଯାଇନଥିଲେ, ସବୁବେଳେ ଏଇଠି ଅଛନ୍ତି, ବାଟ କିଛି ନାହିଁ ଆପଣଙ୍କର। ଯେଡା ବଡ ଲୋକ ପ୍ରଶାନ୍ତ ନନ୍ଦ, ମୋ ବୋଉ କଣ ନେକିବ, ଚଟ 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 କଣ ଡାଇରେକ୍ସନ ଦବ, କଣ କରିବ। ସେ କଥାଟାର ନୋଟଟା ଆପଣ ଦେଖନ୍ତୁ କେତେ ହାଇପର ସ୍ତରରେ ଥାଏ। ଏବଂ କଟକରେ କେବଳ ଓଡ଼ିଆ ଲୋକଙ୍କର କଥା ନୁହେଁ, କଟକରେ ବିଭିନ୍ନ ଘଟଣା ମିଶିକି ଅଛି। ଆପଣମାନେ ଦେଖନ୍ତୁ, ଆପଣମାନେ କଟକରେ ଯୋଉ ମୁସଲିମ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କ ହିନ୍ଦୀଟା ପୃଥିବୀରେ କୌଣସି ହିନ୍ଦୀ ଜାଣିଥିବା ଲୋକ ବୁଝିବାର କୌଣସି ସମ୍ଭାବନା ନାହିଁ। तुमरी विश्वास करोगे इतना बारिश हुई हमारी गली का अंदर घुस सकोगी नहीं। अरे अंटा अंटा तक पानी पड़ा, मैं डे डे का घर का अंदर गई। कौन ना बुझिए आप मत बुझातु। तादरे ना है माँ, और बक्सी बाजार में जो बाटा दुकान है नहीं, उसके तल्ले में खड़ा हुई था। मेरे को राम भाई आके पूछता है बे तेते पा कदड़ी आनी कही जितकी ओडिया कहला सेटा इनवर्टेड कमा भितर रही। फैंटास्टिक। सब भाषा लोक अच्छा आज्ञा। जो बेंगली भाई मैंने अच्छा ताकू कौ बेंगली ता बुनियादी बुझार किसी सम्भावना नहीं, जे कलिकतार आसतब। अरे से साजना गछ उपर माकड़टा नेमी पड़ल टे धो धो कर दिव, ये हूँ बेंगली बंगला भाषा। नाले तखु ताके पखाल बाड़ी राखी अच्छी कुआड़े गई तुई, माने संपूर्ण भाव में ओडियाटा को टिके खाली बुला ये हूँ भाषार महत्व आमर। आउ रहिला जो साउथ इंडियन भाई मैंने अच्छा मोस्टली मुझे बहुत रिक्शा बुली से जानापी कौन कथा अधा कथा प्रथम बुझी हो पार नाला। से मुझे थे आज्ञा कटक से टेलीविजन थिला, टेलीविजन सेंटरटा कटक थिला। मो बादाम बाटे थोड़े मो गाड़ी खराब हो गला, मुझे रिक्शा को डाकिली, मुझे कहले जीवु। से रिक्शा वाला सागे मो कथोपकथन शुणु, भेरी इंटरेस्टिंग। कहला कौन कात कौची तू केते बाड लोक अछंती गांटी पिंधिछंती, मु कोण तते मने करबु कोण खात करुଛି मंड खराब अछि। बोले अरे एते कथा नाही तू जिबु ना नाही कोण क्वाता। मु कहले अरे टीवी स्टेशन कोण टेबी जिबु सब जिबु। बोले हौ ठीक अछि। मु बसी पइली, बस पड़ा मूल छिड़ेबाकू पड़े। बोले अरे केते पैसा दबु कोण कात बाबू तू क्यात बाट लोक मु कोण तोते पैसा करबा। से कांद नोट को आसीगला पूरा। मु कहली भाई मो भूल होईछि तते 30 टका देबी जिब बाबू। मुझे कहली हो 30 टका हठात किनी कहीदेली बोधे अधिका पैसाटा मुझे जापानी रिक्शा जाऊनी। मुझे कहली नाई गोटे काम कर तू 20 टका ने। कहला जेब बाबू। मुझे इको 30 रे हाँ कौच 20 रे हाँ कौच। मुझे तू गोटे काम कर 10 टका नेबी ना जेब बाबू। मोर अरे पागल मुंड खराब तू 30 रे हाँ कौचु 20 रे हाँ कौचु 10 रे कौचु कौन कथा कौन। मत रिक्शा वाला बुझेला से कौन काता सी से तुम 30 टका दबो तो 9 किलो बाटे रिंग रोड अचंती से रिंग रोड अचंती तू सेक्टर रे तोंड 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 पाबन काईकरी टीवी स्टेशन ने पांचु तो कोड़े टका दबो बबो से फाट पोल अचंती पटा पोल से फाट पोल बाटे दोकड़ शकड़ गंद गंद दोकड़ शकड़ गंद गंद एकरी टीवी स्टेशन ने पांचु अब 10 टका दबो बाबू मु बसिबु तू चलेबो।